खिचिंगर मंदिर मोगनी पथर कारुकार्य देखला ताजुब हो गला मनटा आर मन भितर भावना आसला जे मूर्ति मान येन कारुकार्य मान जेन करी जेन पिंधाणी से साल के जाए देखू के से तैयारी करता कर पथर के सरौचे आर जीवनदान दौचे सुनीचु खिचिंग चारितरा मूर्ति माने तैयारी करुछन कारीगर माने आजी भी पथर काम करके आने बिकुछन आनी सब कम चल क्या पथर यहाँ मुगनी पथर आज मुगनी पथर ने आपण नाटा शांतन नायक गाँ घर घर पार्वती ये केते बाट एटा खिचिंग लागी से जे गाँव रे सब मूर्ति तैयारी हुए केन गाँ की एटा एटा पार्वतीपुर पार्वतीपुर इनु पाखटा हां पाखो लागी दी के लागी गिरी आर केसना रे बहुत बहुत कारीगर ने सेठी माने पूर्व रो होतला टोटल गाँटा ने सेटा मूर्ति तैयारी गाँ ଏଟା ସବୁ କେଠି ତିଆରି ହେଇକି ଆସୁଛି ଏଠି କେସନାରୁ ନାଇଁ ଆପଣ ମାନେ କେସନାର ନା ଆପଣ ବି ଆଚ୍ଛା ଆଚ୍ଛା ମୁଁ କେସନା ଗାଁକୁ ଏଇନା ଗଲେ ଲୋକ ତିଆରି କରୁଥିବାଟା ଦେଖିପାରିବି ହଁ ମାନେ ମିଳିବେନି ଯାଇକି ଅଧା ଘଣ୍ଟା ଖଣ୍ଡେ ସେମିତି ପଥର ଏଇ ଯେ ପଥର ଏଇଟା ଆପଣଙ୍କ ଘର କେଟା ଖିଚିଂ ଖିଚିଂ ଆଉ ଗୋଟେ କସନା ସେଠି ବି କରୁଛନ୍ତି ପଥର କେଠୁ ଆଣ ଆଦିପୁରରୁ ଖଣିରୁ ଏନା ବି ସେ ଖଣି ଯେ ତମେ ତମେ କାରିଗର ତମେ ନିଜେ କରୁଛ ବାପା ବି ମାନେ ବାପା ପୁଅ ଆଉ ନାତି ଏମିତି ତ ତିନି ଜଣ ତିଆରି କରୁଛ ନା ସେ ଜାଣିଛୁ ତୁ ଜାଣିଛୁ ପଢ଼ିଲେ ବି ସେ ତ ହାତ ଆଉ ହାତରେ ତ ପଡ଼ିବନି ନା ଠିକ ଅଛି ଫୁଟ ହିସାବରେ ମୂର୍ତ୍ତି ମାନଙ୍କର ରେଟ୍ ହୁଏ କି ହନୁମାନ ଏ ମୂର୍ତ୍ତିଟା କେତେ କେତେ ଫୁଟ ଅଛି ଏଟା ଚାରି ଫୁଟ କେତେ ପଇସା ଆମେ ଷାଠିଏ ହଜାର ଟଙ୍କା ଦାମ କରିଛନ୍ତି ନି ଆଉ ଏ ଗଣେଶଟା ହଁ ହଁ ଏଟା ବେଶୀ ଦାମ କେନା ଓ ଚଉଡ଼ା ପଥର ମନ୍ଦିରର ପଥର ମୂର୍ତ୍ତି ମାନେ ଦେଖିଲା ପରେ ଆମେ ମୂର୍ତ୍ତିର ଖନ୍ଦା ସାଲ କେସନାକେ ଆମେ ବାହାରିଲୁ ଆର୍ ସେନା ପହଞ୍ଚିଲୁ ପୁରା ନାଁଟା ବୁଲୁ ଅମାନ୍ତ ଏ ତମେ ନିଜେ ତିଆରି କରୁଛ ସବୁ
ସବୁ ଏ ଅମାନ୍ତ ମାନେ ସମସ୍ତେ ଯେତିକି କାରିଗର ସବୁ ନା ଅଲଗା କିଏ କାଷ୍ଟ ତିଆରି କର ସମସ୍ତେ ସେମାନେ ତିଆରି କର ମୁଗୁନି ପଥର ମୁଗୁନି ପଥରଟା ଆସୁଛି କେଉଁଠୁ ଆଦିପୁର ଖଣିରୁ ନାଇଁ ଯେଟା ଆଗରୁ ଥିଲା ସେଇ ସେଇ ଖଣିରୁ ମନ୍ଦିର ପଥର ସବୁ ଆସିଛି ନାଇଁ ଦୁଇ କିଲୋମିଟର ଖିଚିଙ୍ଗରୁ ଆଚ୍ଛା ଆଚ୍ଛା ଏଟା ଏଟା ସବୁ ଏଟା କେତେ ଦିନ ଲାଗେ ଏଇ ଯେ ଏଇଟା କରୁଛ କେତେ ଦିନ ଲାଗବ ଏଇଟା ତ ଲାଗିଯିବ ତଥାପି 20-25 ଦିନ ଲାଗିବ ଗୋଟେ ଏଇଟା କେତେ ଖର୍ଚ୍ଚ କେତେ ଜଣ ନେଲେ କେତେରେ ନେବ କେତେ ଟଙ୍କା ଅନୁମାନ 35,000 ପାଖାପାଖି ନାଇଁ ଆଉ ଏଇ ଏଇ ଯେ ବଡ଼ ମନ୍ଦ ଇଏଟା ହେଇଛି ଏଇଟା ଲକ୍ଷେ 10,000 ପାଖାପାଖି ଆସିଯିବ ନାଇଁ ଏଇଟା କେତେ ଫୁଟର 6 ଫୁଟ ନାଇଁ ପଥର କାଟିକିରି ବିନ୍ଧନରେ କେତେବେଳେ ଏବେ ମେସିନ୍ ଲଗେଇକିରି ପାଲିସ୍ କରୁଛନ୍ତି ବିନ୍ଧନରେ ବି କାମ କରୁଛନ୍ତି ଏଇଟା 20-25 ଦିନ ଲାଗିଯାଉଛ କହୁଛନ୍ ନା ତାପରେ ଏରକମ ସାଇଜ୍ କରା ହୁଏ ନାଇଁ ସାଇଜ୍ କରା ହେଇକି ସ୍କେଚ୍ କରା ହୁଏ ସ୍କେଚ୍ କରା ହେଇକି ତାପରେ ଏଇଟା ଟିକେ ଆରମ୍ଭ ହେଇଛି ନାଇଁ ଏଇଟା ଆରମ୍ଭ ହେଇଛି ଏଇଟା ଏଇଟା କିଛିଟା ଫିନିସିଂ ହେଲାଣି ନାଇଁ ଟିକେ କାମ ବାହାରିଲାଣି କିଛି ନାକ କାନ ସେଇଟା ଅଧା ଫିନିସ୍ ହେଇଛି ଏଇଟା ବି ଚାଲିଛି ପଛ କାମ ଆଗ କାମ ସରିଲାନି ଆହୁରି 15-20 ଦିନ ଲାଗିବ ମୂର୍ତ୍ତି କରତେ ହଁ ବହୁତ କାମ ଅଛି ଅଳଙ୍କାର ଫଳଙ୍କାର ଏଇଟା ପ୍ରାୟ ଫିନିଶ ହେଇସାରିଛି ନାଇଁ ବହୁତ ଚମତ୍କାର ଜିନିଷ ବହୁତ ଚମତ୍କାର ଶିବଲିଙ୍ଗ ମାନେ ବନେଇକିରି ଏଇନା ପେକ୍ରେ ରଖା ହେଇଛି କେସନା ଖିଚିଙ୍ଗରୁ 3 କିଲୋମିଟର ଆଉ କେଉଁଝରରୁ 45 କିଲୋମିଟର ଆଉ ରାସ୍ତା ମେନ୍ ଏନ୍ଏଚ୍ରୁ 10-11 କିଲୋମିଟର ଏନ୍ଏଚ୍ ଉପରୁ ନାଇଁ କେସନା ଏଇଟା ପୁରା ଗାଁ ସାରା ସମସ୍ତେ ପ୍ରାୟ ତିଆରି କରୁଛନ୍ତି ବୋଲି ଶୁଣିଛି ହଁ ଗାଁ ସାରା ପୁରା ମୂର୍ତ୍ତି ନାଇଁ ଏ ମୂର୍ତ୍ତି ମାନେ ଆପଣ ଯେହେତୁ କେଠୁ ଆଣୁଛନ୍ ଆପଣ ପଥର କେଠୁ ଆଣୁଛନ୍ ପଥର ଦେଖନ୍ତୁ ଆଦିପୁର ବୋଲି ଗୋଟେ ଜାଗା ଅଛି ଆଦିପୁର ପଥର ଆଦିପୁର ଯେଟା ଖଣିଟା ଯେଟା ଖିଚିଙ୍ଗ ମନ୍ଦିର ନାଇଁ ନାଇଁ ଖିଚିଙ୍ଗ ମନ୍ଦିର ଯେଠି ତିଆରି ହେଇଥିଲା ନାଇଁ ସେ ଯେ ପଥର ସେ ଖଣିରୁ ଆସିଥିଲା ନାଇଁ ଖିଚିଙ୍ଗ ମନ୍ଦିର ପାଇଁ ନାଇଁ ଆଚ୍ଛା ଆମେ 4 ଫୁଟର ଗୋଟେ ଦେବୀ ମୂର୍ତ୍ତି ମୁଁ ଚାହୁଁଛି 3.5 ଫୁଟ 4 ଫୁଟ ସେଟା କେତେ ଖର୍ଚ୍ଚ ଖଣ୍ଡେ ଆସିବ କାମ ଉପରେ ଟିକେ ଚତୁର୍ଭୁଜା ଷଡ଼ଭୁଜା ଅଷ୍ଟଭୁଜା ଏଇଟା କି ମୂର୍ତ୍ତିଟା ଏଇଟା ତାରିଣୀ ନାଇଁ ରାସ୍ତା ତରାଥି ମାନେ ଏଇଟା ଏଇଟା ବନଉଛନ୍ ଏଇଟା ଗୋଟେ ଗୋଟେ କେତେ ଦିନ ସେ ଖଣିରୁ ପଥର କାଣା ପରମିସନ୍ ସହିତ ଆଣସନ୍ ନା ସେନ୍ତା
देखंतु गवर्नमेंट लीज होतला वर्तमान गवर्नमेंट लीज देनी जो गाँव में बाहर तंको निजो एरिया गुड़ा निजो जगह गुड़ारु सेने माटी तोड़ू 20 फुट 30 फुट तोड़ू बार करके 30 करके आमको बिकु से हिसाब रे ने यदि गवर्नमेंट लीज दे ता में ताको पकरु किन चल दो मेट्रो किन चल हां से गवर्नमेंट निजे ছোট এটা কৃষ্ণ মানে বালগোপাল বর্ষ হল আপনার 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 55 বর্ষ হল হ্যাঁ আপনার কত এজ হল আপনার কত বয়সর পথর কাম করছেন ନାଇଁ ପଥର କାମ ମୁଁ କଲେଜରେ ପଢ଼ୁଥିଲି ଆର୍ଟ କଲେଜ କେଠି କଟକରେ କଟକରେ କି ଖଲିକୋଟ ନୁହଁ ତ ନାଇଁ କଟକ କଟକ ଏ ଆର୍ଟ କଲେଜଟା ସେଇଟା ଉଠିଗଲା ଭୁବନେଶ୍ୱର ଉଠିଗଲା ଭୁବନେଶ୍ୱର ଯେଟା ଉଠିଗଲା ଯେ ଇଏ ଟାଲି ଥିଲେ ହଁ ଟାଲି ଟାଲିଙ୍କ ପାଖରେ ପଢ଼ିଛନ୍ତି ଆପଣ ହଁ ଆପଣଙ୍କ ଗୁରୁ ଗଗନ ବିହାରୀ ପରିଡ଼ା ଇଏର ଆର୍ଟ ସ୍କୁଲରେ ମୁରଲୀଧର ଟାଲିଙ୍କର ଷ୍ଟୁଡେଣ୍ଟ ନାଇଁ ଆର ସେ ଅସିତ ମୁଖର୍ଜୀ ବାକି ହଁ ବିଭୂତି ହଁ ହଁ ଏମାନଙ୍କର ଷ୍ଟୁଡେଣ୍ଟ ଏଠି ଏଠି ଆସିକି କାମ କରୁଛନ୍ତି ଏଠି ଆସିକି କେମିତି ପହଞ୍ଚିଲେ କେନ୍ଦ୍ରାପଡ଼ା ଆଜି ବି ଏନ୍ତା କାରିଗର ଅଛନ୍ ଆର କାମ କରିକିରି ଦେଖେଇ ଦେଉଛନ୍ କସନା ଗାଁର କାରିଗରୀ ଦେଖିଲା ପରେ ଛାତି ଫୁଲି ଯାଇଥିଲା ଆର ମନ ଭରି ଯାଇଥିଲା।